নষ্ট করবো না যাবার যাবা না আসছে আসছে আরে তুই যা ମୁଁ ଯାଉଛି କହିଛୁ ଯା ମୁଁ ଯାଉଛି ତ ଏଇ ପଛୁ ଡାକିବୁନି ବଡ଼ ବାଟ କୁଆଡ଼େ ମତେ ପ୍ରଣାମ କର ନା ମୁଁ ଯାଉଛି ତୋତେ ଆଉ ପଛୁ ଡାକିବୁନି ଯିବା ଦରକାର ନାହିଁ ଆଗକୁ ଆଚ୍ଛା ଶକ୍ତି କହିକିରେ ଆମେ ତ ଛୋଟ ଛୋଟ ପିଲା ନା ଏତେ ପଢିଲେ ଏତେ ଜାଣିଲେ ବିଶେଷ କିଛି କଣ ଆମେ ନା ମୋ ବାପା ପରା ପୁଣି ଭାଇଲା ଚଞ୍ଚଳ କହିଲୁ ପୁଅ ସେ 8 ପ୍ରକାର ମଙ୍ଗଳାଚରଣ କଣ ଚଞ୍ଚଳ କହିଲେ ବି ସେ ଆଜ୍ଞା বড়াই आजा आस्ते এই आजा